ଆସ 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 ଅଟୋ ଫ୍ରି ଅଛି ଫ୍ରି ଅଟୋ ଆସ ଇଏ ବାପା ଏଠି ଏ ଅଟୋ ବାଲାଟା ଆଗା ନାଇଁ ଦିଥର ମାରି ଦେଇଛି ଆଉ 3 ଥର ବେଳୁ ଦେବିନି ଦେ ଆସ ଫ୍ରି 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 ବା ଅଟୋ ଫ୍ରି ଅଟୋ ଫ୍ରି ଫ୍ରି କଣ ଭଏସ ଟା ଚିଲ୍ଲା ଚିଲ୍ଲା ଭଳିଆ ଲାଗୁଛି ଏ ସଣ୍ଡା ନା ତମେ ବା ଅଟୋ ଫ୍ରି ଯେ ଝିଅ ପଇସା ଲାଗିବ ବା ହେଲେ କେତେ ଟଙ୍କା ନବ କୁହ ଆଉ ତମେ ତ ଆମ ଲୋକ ଗୋଟେ କଥାଟେ ପଚାରୁଛି କୁହ ଏ ତମେ ତ କଥା ପଚାରିଲେ ମୋର ଡର ଲାଗୁଛି ଆଉ ହଉ ପଚାର ହଉ ତମେ କୁହ ତମ 10th ରେ କେତେ ମାର୍କ ଆସିଥିଲା ତୁ କୁଆଡେ ମାର୍କ ପଚାରିଲାଣି ମୋର ତ 300 ହେଇଥିଲା ତାକୁ 300 କହିଲେ ଆଉ ତ 300 ମାର୍କ ଦବ ଫେଲ ହେଇଛି କହିବୁଛ ମୁଁ ଫେଲ ହେଇଛି ବା ମୋର 20 ମାର୍କ ଆଇଛି ହେଲେ ମୁଁ 20 ଟଙ୍କା ଦେଇନା ଓ 20 ହେଇଥିଲା ବା ହେଲେ 300 ରୁ 20% ଡିସକାଉଣ୍ଟ ବୋଲେ 240 ଦବ ବସ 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 ଇଏ ଆଗେ 20 ଟଙ୍କା ମାତି ବେଲୁଥିଲା ଆମେ କିଏ ଜାଣିନି ପରା ଗଞ୍ଜୁ ବିଲା